ଆମେ ବୁଢ଼ା ବୁଢ଼ୀ ତ ନି ଚଲବାର୍ନ, ମରିଗଲେ ଇ ଛୁଆକୁ କିଏ ପୁଷବ ବୋଲି କରି ମୋର ନାତୁଣୀକୁ ବରଗଡ଼ ଅଫିସରେ ଦାନ କରିଦେଲି। ଆରୁ ଏଇଟା ଘରେ କାନ୍ଦୁଛି ବୁଢ଼ା ବୁଢ଼ୀ, ଆଜ୍ଞା କ'ଣ କରିବି। ପରିସ୍ଥିତି ଆଗରେ ହାର ମାନିଛି ସ୍ନେହ ଆଉ ମମତା। ଜେଜେଠୁ ନାତୁଣୀକୁ ଅଲଗା କରିଛି ଆର୍ଥିକ ସହାୟତା। ଇଏ ଅନାହାରର ଇଲାକା, ଏଠି ବିକ୍ରି ହୁଏ ସ୍ୱପ୍ନ, ଏଠି ଭୋକ ଆଗରେ କିଛି ନୁହେଁ ରକ୍ତର ସମ୍ପର୍କ। କ୍ଷୁଧାରୁ ହୁଏ ଜିତ, ହାରିଯାଏ ଜଣେ ଅସହାୟ ବୁଢ଼ା। ଘର ଥାଇ ନଥାଏ ସାହାରା, ଜୀବନ ଥାଇ ମୃତ୍ୟୁ କରୁଥାଏ ଉପହାସ। ନିଜ ନାତୁଣୀକୁ ସରକାରଙ୍କ ହାତକୁ ଟେକିଦେବା ପରେ ଜୀବନର ଶେଷାର୍ଦ୍ଧରେ ଯନ୍ତ୍ରଣାର ନୌକାରେ ପାର ହେବ ବୃଦ୍ଧଙ୍କ ବାକିତକ ଜୀବନ। ଏ ହେଉଛନ୍ତି ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା ଶାଖା ଡୁଙ୍ଗୁରୀ ଗାଁର 75 ବର୍ଷୀୟ ମୁକୁନ୍ଦ ବନଛର। 73 ବର୍ଷିଆ ରୋଗିଣା ପତ୍ନୀ ଓ 9 ବର୍ଷର ନାତିଣୀକୁ ନେଇ ତାଙ୍କ ସଂସାର। 2016ରେ ପୁଅ ଦିବାକରଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ମାନସିକ ଭାରସାମ୍ୟ ହରାଇ ଗାଁରୁ କୁଆଡ଼େ ଚାଲିଯାଇଛନ୍ତି। ଭତ୍ତା ଆଉ ଚାଉଳ ଗଣ୍ଡେ ହିଁ ପରିବାରର ସମ୍ପତ୍ତି। ବୃଦ୍ଧ ଜୀବନର ଅନ୍ତିମ ପାହାଚରେ ସଂଘର୍ଷ କରୁଥିବା ବେଳେ ଶୈଶବ ସରିନଥିବା ନାତୁଣୀର ଭବିଷ୍ୟତ ଚିନ୍ତା ଅଥୟ କରୁଥିଲା। ଶେଷରେ କିଛି ଉପାୟ ନ ପାଇ ନିଜ ନାତୁଣୀକୁ ସରକାରଙ୍କ ହାତକୁ ଟେକି ଦେଇଛନ୍ତି ମୁକୁନ୍ଦ। ଛୁଆକୁ ତମେ ରଖି ପକ ବୋଇଲେକି 10 ମାସରେ ଛୁଆକୁ ମୁଁ ରଖିକରି ବଢ଼ାଲି ଉଢ଼ାଲି, ଆରୁ ମୋର ଗୋଡ଼ ହାତ ବି ଚଲଲା, ମୋର ବୁଢ଼ୀର ଗୋଡ଼ ହାତ ବି ଚଲଲା ଯେ ମୁଁ ଦାନ କରିଦେଲି। ବେଲେ ଏଇଟା ଘରେ ବସିକରି ଆମେ କାଣ କରମୁ ଆଜ୍ଞା, ସରକାର ଦଉଛେ ଟଙ୍କା 1000 ଲେଖା ଏଇଟା ବତାଇଛେ, ଆର ଚଉଳ 5 କେଜି ଦେଇଛେ ଯେ ସେଟାକେ ଆମେ ଖାଉଛୁ ପୁଛୁ। ଆମେ ବୁଢ଼ା ବୁଢ଼ୀ ତ ଆର୍ ନି ଚଲବାର୍ନ, ମରିଗଲେ ଏ ଛୁଆକୁ କିଏ ପୁଷବ ବୋଲି କରି ଆମେ ମୁଁ କାଲିକେ ଯାଇକରି ମୋର ନାତୁଣୀକୁ ବରଗଡ଼ ଅଫିସରେ ଦାନ କରିଦେଲି। ଆରୁ ଏଇଟା ଘରେ କାନ୍ଦୁଛି ବୁଢ଼ା ବୁଢ଼ୀ, ଆଜ୍ଞା କ'ଣ କରିବି। ଝିଅର ମା ବାପା, ତାର ବାପାଟା ଏକ୍ସପାୟାର କରିଛି ଏକ୍ସିଡେଣ୍ଟ, ଆଉ ତାର ମା ତ ପାଗଳ ଯାଇକି ତାର ମା ଘର ନ ଅଛି, ସେଥିଲାଗି ଅଜା ଆଉ କେତେ ଦିନ ପୁଷିବେ, ସେଥିଲାଗି ସେ ତାର ନାତୁଣୀକେ ଦାନ ଦେବେ। ଆଉ ବୁଧବାର ମୁକୁନ୍ଦ ବନଛର ଜିଲ୍ଲା ଶିଶୁ ସୁରକ୍ଷା ସମିତିକୁ ଆସି ତାଙ୍କ 9 ବର୍ଷର ନାତୁଣୀଙ୍କୁ ସରକାରଙ୍କ ହାତକୁ ଟେକି ଦେଇଥିଲେ। ଏହା ଶୁଣି ସିଡବ୍ଲ୍ୟୁସି ଅଧିକାରୀ ମଧ୍ୟ ତାଜୁବ ହୋଇଥିଲେ। ବୃଦ୍ଧଙ୍କ ଅସହାୟତା ଦେଖି ସିଡବ୍ଲ୍ୟୁସି ଅଧିକାରୀ ଶିଶୁ କନ୍ୟାର ଉଜ୍ଜଳ ଭବିଷ୍ୟତ ପାଇଁ ସମ୍ପର୍କର ସୂତାକୁ କାଟିବାକୁ ବାଧ୍ୟ ହୋଇଥିଲେ। ପରେ ଶିଶୁ କନ୍ୟାକୁ ଗାଇସିଲେଟ୍ ବ୍ଲକରେ ଥିବା ଏକ ବାଲ୍ୟାଶ୍ରମକୁ ପଠାଇ ଦିଆଯାଇଛି। କେବଳ 2 ମାସ ହିଁ ଶିଶୁ ସହ ଦେଖା କରିପାରିବେ ବୃଦ୍ଧ ମୁକୁନ୍ଦ କିମ୍ବା ତାଙ୍କ ପତ୍ନୀ। ଏହାପରେ ଶିଶୁ ଆଉ କାହା କୋଳରେ ନୂଆ ଜୀବନ ଗଢ଼ିବ। ପ୍ୟାରେଣ୍ଟସ୍ ମାନେ ଯାହା ମୃତ୍ୟୁ ହୋଇଯାଇଛି କି ଅତି ଅସହାୟ ଅବସ୍ଥାରେ ଅଛନ୍ତି ଆଉ ଛୁଆର ଯତ୍ନ ନେଇପାରିବାର ସକ୍ଷମ ନୁହନ୍ତି, ସେମାନେ ସରକାରଙ୍କୁ ଛୁଆଟାକୁ ଦେଇପାରିବେ। ସରକାର ସେ ଛୁଆର ସବୁ ଯତ୍ନ ନେବେ ଆଉ ତାଙ୍କୁ ପୋଷ୍ୟ ସନ୍ତାନ ଭାବରେ ସୁଯୋଗ୍ୟ ଫ୍ୟାମିଲିକୁ ଦେବେ। ତାର ପ୍ରୋସିଜର ରହିଲା, ଏଇଟା ଆମେ ଯେଉଁ ଦେଇଛନ୍ତି ସେଇଟାକୁ କହିବୁ ଆମେ ସରେଣ୍ଡର ପ୍ରୋସିଜର। ସେ ସରେଣ୍ଡର କରିଦେଲା ପରେ ତାଙ୍କ ପାଖରେ ଏବେ ବି 2 ମାସର ସମୟ ଅଛି, ସେ ବିଚାର କରିଦେଇପାରିବେ। 2 ମାସ ଭିତରେ ଯଦି ସେ ଚାହିଁବେ ସେ ପୁଣି ଫେରେଇକି ଛୁଆକୁ ନେଇଯାଇପାରିବେ। ଅନାହାର ପାଇଁ ଶିଶୁ ବିକ୍ରି, କ୍ଷୁଦା ପାଇଁ ଶିଶୁର ସଉଦା, ତ କେତେବେଳେ ଶୈଶବକୁ ଶ୍ରମର ଅନ୍ଧାର ଗଳିକୁ ଠେଲିଯିବାର ଅନେକ ନଜିର ରହିଛି ଏଠି। ଆଉ ଏବେ ଆର୍ଥିକ ଅସହାୟତା ରକ୍ତର ସମ୍ପର୍କକୁ କରିଦେଇଛି ଅଲଗା। ପଦ୍ମପୁର ଧୀରେନ୍ଦ୍ର, ବିଜେପୁରରୁ ରଙ୍କମଣି ଓ ବରଗଡ଼ରୁ କ୍ୟାମେରା ପର୍ସନ ଯଶବନ୍ତଙ୍କ ସହ ବଳରାମ ଦୀପ ଓ ଲିପନ କୁମାର ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।